हेलो फ्रेंड्स, आज हम गोटे सेट आसी जोटा कि ओप्पोर कौन गोटे आंड्रॉइड सेट आसी जोटार यहाँ आम देखा ये डेट अच्छी आम देखा जो थे कौन मैंने ये खोल की देखा भितर कौन कौन कंपोनेंट सब अच्छी कमी कौन मुझे कंपोनेंट विषय में जनइबी। तो फास्ट आम खोल कौ टाइप रोटा रोज बेसिकाली ओप्पो सेट गुरा खोल प्रोब्लेम होता भिड बनाऊे देख देखिए ये कौन केमती खोल। तो खोलियापाई आमर केमती प्रोसेस खोला होता देखते तो यहाँ जो दीपटे दीपटे रखुच्छी यहाँ तले ही स्क्रू रोच देखिए तले स्क्रू रोचे ना ऊपर स्क्रू रोचे हम खोल देखा पड़ो। तो कौटे स्क्रू रोचे मुझे देखी तो सैड अठा भी दिए पेस्टिंग अठा बहुत दिखाई। तो अठाटा को भी आम खोल अठा आमको काढ़ापी पड़ो मैंने अठा लगे आम नख तेड़ी अठाटा को उठेबा तुम्हें देखी पार से कवरटा को टेक सारे। तो तले देखिए आम कौन तार उठा रखुच्छे तले सरी तार स्क्रू रखुच ना ना। तो एकपटे स्क्रू ना केवल से गोटे पटे ही स्क्रू रोचे तो तलपटे ही स्क्रू गुड़ा खोल तो फटाफट मुझे स्क्रू गुड़ा खोल दूसरी जो तीन चार स्क्रू अच्छी जो पांच टी स्क्रू अच्छे खोली दूचे। तो स्क्रू खोली सारापर आम कौन कौन केमती खोल पड़ो मुझे देखुची। तो जदि भी आपणकर घरे भी जब आप घरे रही कम शिखा चाहते तो यह कम कर देखिक आपरिपरेंगे कम जदि आपने इंटरेस्टेड अच्छा आप मोबाइल रिपेयरिंग शिखापी तो जदि इंटरेस्टेड अच्छा तो मत कंटाक्ट करूँ बहुत नॉमिनल कम प्राइस मोबाइल रिपेयरिंग सिखेबी। तो ये बहुत गुड़े भाई फोन करते तो ये तो लॉकडाउन चलती भुवनेश्वर तो ये तो सीखे पॉसिबल नुह तथापि मुझे नंबर नोट कर रखी कॉल बैक करी। तो प्रॉब्लम तो सब आड़े ही सब अच्छे यहाँ जो काढ़ुचे यहाँ हूँ सीम इजेक्टरटा पिन सीम ए सीम ट्रेटा यहाँ सीम ट्रेटा काढ़ पड़ो ना भांगी जाए। तो ये नख पर मुझे काढ़ुचे बैक पैनलटा जो बैक पैनल तो बैक पैनल खोलला तले आहरी स्क्रू रोच मदरबोर्ड रही थोड़ा बैटेरी रही थी तापर देखे भितर यार कौन कौन रोच नख। हाँ फ्रेंड्स आप मोबाइल रिपेयरिंग करवाक चाहते आप निहती नख थी दरकार तो ना आप फसीजे आप टीचर सहायता ना आप डिस्प्ले भी खराब हो जाए सैड्रे बहुत गुड़े पता रोचे से गुड़ा भी खराब हो जाए तो से आमको नखर आवश्यकता रोक। तो मुझे नख पूरे दीटा नख पूरे खोल चेस्ट कर देखते आमर से खोलीगला बैक पैनल। तो यहाँ हूँ जो ऊपर लिखा है मेन बैटरी तो आम ऊपर पट ही खोल ना से खोलीदे। तो ये आप कम कला बहुत गुड़े मिस्टेक हो पाए तो युवा केयर कले आपरें तो से आपर हूँ आ गए कथा हूँ बड़ कथा आप एक्सपीरियंस सब कम दब आप नंबर वन मिस्त्री मेकानिक आप एक्सपीरियंस जिते एक्सपीरियंस सी आप परफेक्टली शिखे पार। तो यहाँ मोर आठ वर्ष सात वर्ष एक्सपीरियंस मुझे तो शेयर करी जो भाई मैंने आपंकर इंटरेस्ट इंटरेस्ट अच्छी मोबाइल लेकिन शिखापी से मत कंटाक्ट करें। तो ये आम बोर्ड पहुँचीगला जो बांपटे जो टीप रखी देखिपे आमर मेन मदरबोर्ड। तो से मदरबोर्ड को आम
କ୍ୟାବିନେଟ୍ ରୁ ଅଲଗା କରିବା। ତ ଦେଖନ୍ତୁ ସାଇଡ଼୍ ରେ ବହୁତ ଗୁଡ଼ିଏ ପତା ରହୁଛି। ମୁଁ ଏବେ ବ୍ୟାଟେରୀ ଚାର୍ଜ ଅଛି ନା ଦେଖୁଛି, ତ ଡେଡ଼୍ ଅଛି ନା ସେଟା, ତ ଦେଖୁଛି ବ୍ୟାଟେରୀ ଚାର୍ଜ ଅଛି ନା ନାହିଁ। କିନ୍ତୁ ମୁଁ ଦେଖିଲି ଏବେ ବ୍ୟାଟେରୀ ଫୁଲ୍ ଚାର୍ଜ ଅଛି। ତ ୟାର ବୋଧ ହୁଏ EMMC IC ଯେଉଁଟା ରହୁଛି ସେଇଟା ବୋଧ ହୁଏ ପ୍ରୋବ୍ଲେମ୍ ଅଛି। ତ ସେଇଟାକୁ ଆମେ ତ ରିପ୍ଲେସ୍ କରିପାରିବାନି କି ରିପ୍ଲେସ୍ କଲେ ଆମକୁ ଯଦି କଷ୍ଟ ଆସିବ କଷ୍ଟମରକୁ ଆମେ ସେତିକି ଚାର୍ଜେସ୍ ଆମେ ନେଇପାରିବାନି ଯଦି କଷ୍ଟମର ଦେବନି। ସେ ଆଇସିଗୁଡ଼ା ରିପ୍ଲେସ୍ କଲେ ଆମକୁ ଯାହା ହେଲେ 2-3 ହଜାର ଟଙ୍କା ଆମକୁ ପଳେଇ ଆସିବ। 3 ହଜାର ଟଙ୍କା କୌଣସି କଷ୍ଟମର ଆମକୁ ଦେବେନି, ତ ଦେଲେ ବି ଆମକୁ ୱାରେଣ୍ଟି ଆମେ ତାଙ୍କୁ ଦେଇପାରିବାନି। କାରଣ ଆମେ ଯେଉଁ ଆଇସିଗୁଡ଼ା ଆଣିବା ସିଏ ବି ଆମକୁ ୱାରେଣ୍ଟି ଦେବନି, ତ ଆମେ ବି ସେ କଷ୍ଟମରକୁ ୱାରେଣ୍ଟି ଦେଇପାରିବା ନା। ତ ସେଗୁଡ଼ା ଆମେ ବହୁତ ଚିପ୍ କାମ ହେଇଯିବ, ତ ରିସ୍କି ବି ରହୁଛି, ତ ସେଗୁଡ଼ା ହେଇପାରିବନି। ତଥାପି ମୁଁ ଟ୍ରାଏ କରୁଛି, ଯଦି ନର୍ମାଲ୍ ପ୍ରୋବ୍ଲେମ୍ ହେଇଥିବ ମୁଁ ତାକୁ ସଟ୍ ଆଉଟ୍ କରିଦେବି। ତାପରେ ଦେଖିବା ଆମେ ତଳେ କେତେ ଗୁଡ଼ିଏ ସ୍କ୍ରୁ ରହୁଛି, କିନ୍ତୁ ଆଣ୍ଡ୍ରଏଡ଼୍ ସେଟ୍ ଗୁଡ଼ା ଆପଣ ଯଦି ଖୋଲିବେ ବହୁତ ଗୁଡ଼ିଏ ସ୍କ୍ରୁ ରହୁଛି, ତ ସେଗୁଡ଼ାକୁ ଆପଣ ଖୋଲିବା ଆମେ ଷ୍ଟ୍ରେଟ୍ ଅଧଘଣ୍ଟା ଲାଗିଯାଇପାରେ। ସ୍କ୍ରୁ ଗୁଡ଼ାକ ବହୁତ ଗୁଡ଼ିଏ ସ୍କ୍ରୁ ରହୁଛି, ତ ସେଥିପାଇଁ ଆପଣ କଷ୍ଟମରଠୁ ଡିମାଣ୍ଡ କରିବେ ନହେଲେ ମୁଁ ତ ସେଟ୍ କାମ କରିବି ମାନେ ମୋତେ 500 ଟଙ୍କାରୁ 500 ଟଙ୍କା ମିନିମମ୍ ଚାର୍ଜ, 500 ଟଙ୍କାରୁ ଅଧିକ ତ କେହି ଦେବେନି ସେଟ୍ ରିପେୟାର କଲେ। ତ 300, 400, 500 ଏଇଭଳିଆ ରେଟ୍ ମାର୍କେଟରେ ରେଟ୍ ଚାଲିଛି। ତ ଏଇଭଳିଆ ଆପଣ ସେ କଷ୍ଟମର ସହିତ ଆଗୁଆ ଡିଲିଂ କରିକି ଆପଣ ମୋବାଇଲ ରିପେୟାରିଂ ଯେଉଁଟା ଧରିବ ସେଇଟା ହିଁ ଆଗକୁ କଷ୍ଟମର ଚବା ହେଇଥିବ, ସେ ଧରିଲେ ମାନେ ଡେଡ଼୍ ହେଇପାରେ, ରିସ୍କି ରହୁଛି ଏଇଭଳିଆ ଇଏ କରିକି। ହଁ ଆଉ ଗୋଟେ କଥା, ସାମସଙ୍ଗ ଗୁଡ଼ା ସେଟ୍ ଯେଉଁ ଗୁଡ଼ା ଆସୁଛି ବହୁତ ଗୁଡ଼ିଏ ସାମସଙ୍ଗ ସେଟ୍ ଏବେ ସବୁ ଆସିଲାଣି, ସେଗୁଡ଼ା କ'ଣ ଉପର ପଟୁ ଖୋଲା ହେଉଛି, ତାକୁ ଆମେ ଡିସପ୍ଲେ ପଟୁ ହିଁ ଖୋଲା ହେଉଛି, ତ ସେଗୁଡ଼ା ଭାରି ରିସ୍କି ରହୁଛି। ସେଗୁଡ଼ା ଆପଣ କରିବେ ମାନେ ଭାଇ ତ ମାନେ ଡିସପ୍ଲେ ଭାଙ୍ଗିଯିବାର ଚାନ୍ସେସ୍ ଅଛି, ସେଟା କଷ୍ଟମରଠୁ ରିସ୍କି ମାଗି ହିଁ କାମ କରିବେ, ନାହିଁ ତ ଫେରାଇଦେବା ହିଁ ବେଟର୍ ହେବ। କାରଣ ବହୁତ ଗୁଡ଼ିଏ କଷ୍ଟମର ମାନେ ଅତି ଅଡ଼୍ କମ୍ପ୍ଲେନ୍ କରିବେ, ନାହିଁ ମୋ ଡିସପ୍ଲେ ଭଲ ଥିଲା ଭାଙ୍ଗିଲୁ କ'ଣ ପାଇଁ, ତ ସେଥିପାଇଁ ଆପଣଙ୍କୁ କେୟାରଫୁଲ୍ କରିବାକୁ ପଡ଼ିବ। ଯଦି ନ ପାରିବେ ସେ ଛାଡ଼ିଦେବା ହିଁ ବେଟର୍ ହେବ। କେୟାର କଲେ ଆପଣ କେୟାରରେ ସେଆକୁ 2000 ଟଙ୍କା ଦେଲେ ଆପଣ ଆମେ ନର୍ମାଲି ଆମକୁ 500 ଟଙ୍କା ଦେବାକୁ ସେ ବି କୁନ୍ଥେଇବେ। ତାପରେ ଦେଖନ୍ତୁ ମୁଁ ସ୍କ୍ରୁ ଗୁଡ଼ା ଖୋଲୁଛି, ବହୁତ ଗୁଡ଼ିଏ ସ୍କ୍ରୁ ଅଛି, ସ୍କ୍ରୁ ଗୁଡ଼ା ଖୋଲୁଛି। ବେସିକାଲି ମୁଁ ଏ ଭିଡ଼ିଓ ବନାଉଛି ଏଇଥିପାଇଁ ଯେ ଆଣ୍ଡ୍ରଏଡ଼୍ ସେଟ୍ ଗୋଟେ ଖୋଲିବା କେମିତି ଆପଣ ଖୋଲିପାରିବେ, ବେସିକାଲି ଓପୋ ଭିଭୋ ସେଟ୍ କେମିତି ଖୋଲିପାରିବେ ସେଇ ସିଷ୍ଟମ୍ ଦେଖୁଛି। ତ କେତେ ସ୍କ୍ରୁ ରହୁଛି ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ଆମର ଡିସପ୍ଲେ ପତା ରହୁଛି, ପ୍ଲସ୍ ଆମର ତଳକୁ ଗୋଟେ କନେକ୍ଟର ଯାଇଛି, ଆମର କ'ଣ ଚାର୍ଜିଂ କନେକ୍ଟର ଯାଇଛି, ଆଉ ତା ସେଥିରେ ମାଇକ୍ ଆଉ ଆଣ୍ଟିନା ବି ରହୁଛି, ସେଇଟା ଆମର ସେ ଫ୍ଲେକ୍ସଟା ସେ ପତାଟା ଆମର ତଳକୁ ଯାଇଛି। ମାନେ ଓପୋ ଭିଭୋ ସେଟ୍ ଗୁଡ଼ା ଏମିତି ସେମାନେ ବନେଇକି ଦେଉଛନ୍ତି ଯେଉଁଟାକି ରିପେୟାର କରିବା ବହୁତ କଷ୍ଟ ହେଇଯିବ। ଓପୋ ଭିଭୋଙ୍କର ମୋଟିଭ୍ ହେଉଛି ଯେ ଆପଣ ମାନେ ଗୋଟେ ସେଟ୍ ହିଁ 2 ବର୍ଷ ଆପଣ ଚଲେଇ ପାରିବେ, ତାପରେ ପ୍ରୋବ୍ଲେମ୍ ଦେଖେଇବାର ହିଁ ଦେଖିବ। EMI ସେମିତି ନୁହେଁ, କିନ୍ତୁ ଓପୋ ଏଇଟା ଯେଉଁଟା ମୁଁ କାଢ଼ିଲି ଏଇଟା ହେଉଛି ଆମର ଟଚ୍ ପତା, ଯେଉଁଟା ଆମର ଉପରେ ଫାଷ୍ଟ କାଢ଼ିଲି, ଆଉ ତଳଟା ହେଉଛି ତ ମୁଁ କହିସାରିଛି ଯେଉଁଟାକି ଡିସପ୍ଲେ ଆଉ ଚାର୍ଜିଂ କନେକ୍ଟର ପତା। ତ ପତା ଉପରେ ସେ କେଉଁଭଳିଆ କେମିତି ଦେଇଛନ୍ତି ଦେଖନ୍ତୁ, ପତା ଉପରେ ସେ ଗୋଟେ ପ୍ଲେଟ୍ ଦିଆହେଇଛି, ସେ ପ୍ଲେଟ୍ ବି କଢ଼ିବାକୁ ପଡ଼ିବ। ତ ଏଗୁଡ଼ା ହେଉଛି କ'ଣ ସବୁ ପତା ଗୁଡ଼ା ରହୁଛି, ତ ଆମେ ଯଦି ମୁଣ୍ଡା ଭଳିଆ ଭିଡ଼ି ପକାଇବା ତାହେଲେ ସେଗୁଡ଼ା ସବୁ ଖରାପ ହେଇଯିବ, ତ ସେଗୁଡ଼ା କଷ୍ଟମର ଆମକୁ ହାତରୁ ବି ବାଜିପାରେ। ସେ ଗୋଟେ ସେଟ୍ ପାଇଁ ଗୋଟେ କମ୍ପ୍ଲେନ୍ ଦେଇଥିବ, ଗୋଟେ କାମ ପାଇଁ ଦେଇଥିବ, ଆମର ଆଉ ଗୋଟେ କାମ ହେଇଯିବ, ତ ସେଥିପାଇଁ ଏଗୁଡ଼ା ସବୁ କେୟାରଫୁଲ୍ କରିବାକୁ ପଡ଼ିଥାଏ। ଆପଣ ଯଦି ଭିଡ଼ିଓ ଦେଖିବେ ଯେ ଲାଗିବ ନାହିଁ ଏଗୁଡ଼ା କ'ଣ କାମ, ଏଗୁଡ଼ା କିଛି କାମ ନାହିଁ, କିନ୍ତୁ ପ୍ରାକ୍ଟିକାଲ୍ ଫିଲ୍ଡରେ କାମ କଲେ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼େ, କେତେ ମୁଣ୍ଡ ଖେଳିବାକୁ ପଡ଼ିଥାଏ, କେତେ ରିସ୍କରେ କାମ ହୁଏ, କେବଳ ଯେ କରିବ ହିଁ ସେ ଜାଣିପାରିବ। ତ ଏବେ ଦେଖନ୍ତୁ ଆମର ଫ୍ଲେକ୍ସ 2ଟା କଢ଼ା ହେଇଗଲା, ଏବେ ଆହୁରି କ'ଣ ଲାଗୁଛି। ହଁ ବୋର୍ଡ ଆମର ଭିଡ଼ିଲା ବେଳେ ଦେଖିବେ କ'ଣ କେଉଁ କମ୍ପୋନେଣ୍ଟ ସାଇଡ଼୍ରେ ଲାଗୁଛି ନା ନାହିଁ, କିଛି ପତା ରହିଥାଇପାରେ ଯଦି ଆମେ ଜବରଦସ୍ତ ଭିଡ଼ିଦେବା,
ସେଗୁଡ଼ା ସବୁ କ'ଣ କି ଛିଣ୍ଡି ଯାଇପାରେ। ତାପରେ ଦେଖନ୍ତୁ ଆମେ କାଢ଼ିଦେଲେ ସବୁ ବୋର୍ଡ଼ଟାକୁ କ୍ୟାବିନେଟ୍ରୁ ଅଲଗା ହେଇଗଲା। ଏବେ ଦେଖିବା ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏଇ ଦୁଇଟା ଦେଖୁଛନ୍ତି, ଇ ଏମ୍ ଏମ୍ ସି ଆଇ ସି ଯେଉଁଟା ହ୍ୱାଇଟ୍ ଅଛି, ତା ଲେଫ୍ଟ ସାଇଡ଼୍ରେ ଯେଉଁଟା ବ୍ଲାକ୍ ଦେଖାହେଉଛି, ଗୋଟେ ଇ ଏମ୍ ସି ଇ ଏମ୍ ସି ଆଇ ସି ଯେଉଁଟା ରହୁଛି ହଁ। ଯଦି ହଁ, ଆଉ ଗୋଟେ କଥା, ଯଦି ଆପଣଙ୍କ ପାଖକୁ କୌଣସି ସେଟ୍ ଆସୁଛି, ଆପଣ ତାକୁ ଡାଇଗ୍ନୋଷ୍ଟିକ୍ କରିବାକୁ ପଡ଼ିବ ସେଇଟା କ'ଣ ପାଇଁ ଡେଡ଼୍ ହେଲା, କେଉଁ କଣ୍ଡିସନରେ ଡେଡ଼୍ ହେଲା, ସେଗୁଡ଼ା ଆମକୁ କଷ୍ଟମରଠୁ ପଚାରିକି ବୁଝିବାକୁ ପଡ଼ିବ ଯେ କ'ଣ ପାଇଁ ସେଟି ଡେଡ଼୍ ହେଇଛି। ତ ସେଗୁଡ଼ା ଆମେ ସେଠି ସେଇଟା ପଚାରିଲେ ଆମେ ସଡନ୍ ଆମେ ସେଠିକି ଧରିପାରିବା, ତ ମାନେ ପ୍ରୋବ୍ଲେମଟାକୁ ଧରିପାରିବା। ତ ଏମିତି ଆମେ ବାଡ଼ି ବୁଲେଇଲେ ଅନ୍ଧାରେ ବହୁତ ସମୟ ଟାଇମ୍ ଟେକିଂ ଲାଗିବ, କିଛି ଆମେ ସଲ୍ୟୁସନ୍ ପାଇବା କିନ୍ତୁ ବହୁତ। ଏଇ ଯେଉଁ ପତାଟା ଦେଖୁଛନ୍ତି ଏଇଟା ହେଉଛି ଆମ ଚାର୍ଜିଂ କନେକ୍ଟର ପତା, ଯେଉଁଟା ଆମର ଚାର୍ଜିଂ କନେକ୍ଟର ଉପରୁ ତଳକୁ ଯେଉଁଟା ମୁଁ ଦେଖାଉଥିଲି, ଏଇଟା ହେଉଛି ଆମର ରିଙ୍ଗର, ଯେଉଁଟା ଆମ ରିଙ୍ଗ ହୁଏ ଯେଉଁଟା ଗୀତ ବାଜେ। ତଳଟା ହେଉଛି ଆମର ଇୟରଫୋନ୍ ସକେଟ୍, ଇୟରଫୋନ୍ ସକେଟ୍ ଯେଉଁଟା ଆମେ ଇୟରଫୋନ୍ ଦେଇକି ଇଏ କରୁ, ମୁଁ ଟିଉଚର୍ରେ ଦେଖାଇ ଦେଉଛି। ଏଇଟା ଗୋଟେ ତଳେ ଗୋଟେ ବୋର୍ଡ଼ ଅଛି, ସେ ବୋର୍ଡ଼ ସାଥିରେ ଅଛି ଆମର ମାଇକ୍ ରହିଛି ଆଉ ଇୟରଫୋନ୍ ସକେଟ୍ ରହିଛି। ଦେନ୍ ଏଇଟା ଯେଉଁ ଯାଉଛି ଏଇଟା ହେଉଛି ଆଣ୍ଟିନା, ଆଣ୍ଟିନା ୱେୟାର ଗୋଟେ ରହୁଛି, ଏଥିରେ ମୁଁ ଦେଖାଇ ଦେଉଛି ଆଣ୍ଟିନା ସୁଇଚ୍ କେଉଁଟା କେତେଟା ରହୁଛି। ଆମର ଗୋଟେ ବ୍ଲୁଟୁଥ୍ର ଥିବ, ଗୋଟେ ଆମର ୱାଇଫାଇର ଥିବ। ଏଇ ଯେଉଁ ଦୁଇଟା ଦେଖୁଛନ୍ତି ଏଇଟା ହେଉଛି କ୍ୟାମେରା, ଏଇ ଯେଉଁ ସେନ୍ସର୍ଟା ଦେଖୁଛନ୍ତି ଏଇଟା ହେଉଛି ସେନ୍ସର୍। ଆମର କ'ଣ ସେନ୍ସର୍ ନା, କଲ୍ କଲେ ଆପଣ ଦେଖୁଥିବେ ଯେ କାନ ପାଖରେ ଦେଲେ ଲାଇଟ୍ଟା ବନ୍ଦ ହେଇଯାଏ, କାନ ପାଖରୁ କାଢ଼ିଦେଲେ ଲାଇଟ୍ଟା ଜଳେ, ତ ସେଇ ସେନ୍ସର୍ ଏଇଟା ହେଉଛି ସେଇ ସେନ୍ସର୍ କାମ କରେ। ଏଇଟା ହେଉଛି ଇ ଏମ୍ ଏମ୍ ସି, ମୁଁ ଆପଣଙ୍କୁ କହିଥିଲି ଯେଉଁଟା ପୂର୍ବରୁ ସେଇଟା ଇ ଏମ୍ ସି। ଏଗୁଡ଼ା ହେଉଛି ଆମର ଚାର୍ଜିଂ ସେକ୍ସନ୍, ସେକେଣ୍ଡ ଆମର ଏଇଟା ଦେଖିବେ ଏଇଟା ବୋଧ ହୁଏ ବ୍ଲୁଟୁଥ୍ ଆଇସି। ଏଗୁଡ଼ା ଦେଖୁଛନ୍ତି ଯେ ବହୁତ ଗୁଡ଼ିଏ କମ୍ପୋନେଣ୍ଟ ଯେଉଁଠି ଅଛି, ସେଇଟା ହେଉଛି ଆମର ପାୱାର ଆଇସି। ଏଇଟା ଦେଖନ୍ତୁ, ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ଆମର ଆଣ୍ଟିନା ସୁଇଚ୍, ଆଣ୍ଟିନା ସୁଇଚ୍ ଦେଖନ୍ତୁ ତିନିଟା ଦେଇଛି। ଏଇଟା ଯେଉଁଟା ଦେଖୁଛନ୍ତି ହ୍ୱାଇଟ୍ ମାନେ ରେଡ୍ କଲର୍ ଯେଉଁଟା ଦେଖାଯାଉଛି, ସେଇଟା ହେଉଛି ଆମର ପାଣି ବାଜିଲେ ସେଇଟା ରେଡ଼୍ ହେଇଯାଏ, ପାଣି ବାଜିଲେ ଏଇଟା ରେଡ଼୍ ହେଇଯାଏ, ଯେଉଁଟା ଆମର ସର୍ଭିସ୍ ସେଣ୍ଟର ଯେଉଁଟା ଜାଣନ୍ତି ଯେ ପାଣି ବାଜିଛି ନା ନାହିଁ। ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା ହେଉଛି ପାୱାର ଆଇସ୍ ସେକ୍ସନ୍, ଯେଉଁଟାରେ ଆମର ମେନ୍ ଯେଉଁଟା ପାୱାର ଆଇସ୍ ଯେଉଁଟା ରହେ ସେଇଟା ସେଟ୍କୁ ଅନ୍ କରିବା ପାଇଁ, ଯେଉଁଟା ସବୁ ତ ଅନ୍ କରିବା ପାଇଁ କିନ୍ତୁ ପାୱାର ଆଇସ୍ଟା ମେନ୍ ଜିନିଷ। ମୋ କ୍ୟାମେରା ଦୁଇଟା ଅଲଗା କରିକି ଦେଖାଉଛି, ଦୁଇଟା ଯେଉଁ କାଢ଼ୁଛି ଏଇଟା ହେଉଛି କ୍ୟାମେରା, ଗୋଟେ ବ୍ୟାକ୍ ପାଇଁ ଗୋଟେ ଫ୍ରଣ୍ଟ ପାଇଁ। ତଳେ ଯେଉଁ ବୋର୍ଡ଼ଟି ରହୁଛି ସେଇଟା ମୁଁ କାଢ଼ିକି ଦେଖୁଛି, ଦେଖେଇ ଦେଉଛି ସେଥିରେ କ'ଣ କ'ଣ କମ୍ପୋନେଣ୍ଟ ରହୁଛି, କେତେ ଛୋଟିଆ ବୋର୍ଡ଼ଟି ଅଛି। ତା ଦେହରେ ଆମର ରହୁଛି ଯେଉଁଟା ମାଇକ୍ ରହୁଛି ଆଉ ଇୟରଫୋନ୍ ସକେଟ୍ ରହୁଛି ଆଉ ଗୋଟେ ଆଣ୍ଟିନା, ଆଣ୍ଟିନା ଯେଉଁଟା ଉପରେ ଗୋଟେ ୱେୟାର ଯାଇଛି ସେଇଟା ବି ଆଣ୍ଟିନା ୱେୟାର, ସେଇଟା ତଳେ କ'ଣ କ'ଣ ରହୁଛି ମୁଁ ସେଇଟାକୁ ଦେଖେଇ ଦେଉଛି କାଢ଼ିକି। ଦେଖିପାରୁଥିବେ ଏଇ ଯେଉଁ ବୋର୍ଡ଼ଟି ଟୋଟାଲ୍ ଆସିଲା, ଏଇଟା ହେଉଛି ଆମର ତା ଦେହରେ ରହୁଛି ଯେଉଁ କହିଥିଲି ପୁଣି ରିପିଟ୍ କରୁଛି, ସେଇଟା ଆମର ମାଇକ୍ ରହୁଛି, ସେକେଣ୍ଡ ଆମର ଇୟରଫୋନ୍ ସକେଟ୍ ରହୁଛି, ତ ଏଇଟା ହେଉଛି ମେନ୍ ବୋର୍ଡ଼ ଆଉ ତଳଟା ହେଉଛି ଚାର୍ଜିଂ ସେକେଣ୍ଡ ବୋର୍ଡ଼ ଆଉ ମେନ୍ ମଝିରେ ରହିଲା ସେଇଟା ଆମର ବ୍ୟାଟେରୀ ଆଉ ଡିସପ୍ଲେ ଫୋନ୍ରେ ଆଉ